ଚିନ୍ତା ବଢ଼ାଉଛି କଟକ। କଟକରେ କମୁନି କରୋନା ସଂକ୍ରମଣ ହାର, ଆଉ ଜିଲ୍ଲା ପ୍ରଶାସନ ନିଦ ହଜେଇ ଦେଇଛି ଏବେ ଗ୍ରାମାଞ୍ଚଳ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି କଟକ ଜିଲ୍ଲା ବାଙ୍କୀ ବ୍ଲକର ଦୃଶ୍ୟ। ଏଠି ମାର୍କେଟ ଭିତରେ ଲାଗି ରହିଛି ଲୋକଙ୍କ ଭିଡ଼, ନା ରହୁଛି ସାମାଜିକ ଦୂରତା, ନା କେହି ସଠିକ୍ ଢଙ୍ଗରେ ପିନ୍ଧୁଛନ୍ତି ମାସ୍କ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଏଠି ଲୋକେ ଟିକା ନୁହେଁ କରୋନା ବାଣ୍ଟିବା ପାଇଁ ଆସିଛନ୍ତି ବୋଲି ଦୃଶ୍ୟରୁ ପ୍ରମାଣିତ ହେଉଛି। ଗୋଟିଏ ପଟେ ଟିକା କେନ୍ଦ୍ରରେ ଅବ୍ୟବସ୍ଥା, ଆଉ ଅନ୍ୟପଟେ ଲୋକଙ୍କ ଅସାବଧାନତା, ଯାହା କରୋନା ସଂକ୍ରମଣ ବୃଦ୍ଧି କରିବା ସହ ତୃତୀୟ ଲହରକୁ ନିମନ୍ତ୍ରଣ କରୁଛି। ଏପଟେ ଲୋକେ ସଚେତନ ହେଲେ ତୃତୀୟ ଲହରକୁ ଏଡ଼େଇ ଦିଆଯାଇପାରିବ ବୋଲି ବିଶେଷଜ୍ଞ କହୁଛନ୍ତି। ଆଜ୍ଞା, ମୁଁ ଭାବୁଛି ଗ୍ରାମାଞ୍ଚଳରେ ବର୍ତ୍ତମାନ ଲୋକ ସଚେତନ ହୋଇନାହାନ୍ତି। ଲକ୍ଡାଉନ୍ ସଟ୍ଡାଉନ୍ ସତ୍ତ୍ୱେ ବି ବହୁ ଦୋକାନ ବଜାର ଖୋଲା ରହୁଛି, ଗହଳି ରହୁଛି, ଯାହାଦ୍ୱାରା କି ସଂକ୍ରମଣ କମୁନି। ଏଠି ବର୍ତ୍ତମାନ ପ୍ରଶାସନର ଅଧିକା କାର୍ଯ୍ୟକ୍ରମ ଦରକାର, ଲୋକଙ୍କୁ ସଚେତନ କରାଇବା ଦରକାର। ସେ ଡାକ୍ତରଙ୍କ ଉପରେ ଚଢ଼ୁଛନ୍ତି, ତେଣୁ ଏଠି ଟିକା ଦିଆରେ ପୁଲିସର ସାହାଯ୍ୟ ଦିଆହେଇପାରେ। ରାଜ୍ୟରେ ସଂକ୍ରମଣ ହାର କମୁଥିବା ବେଳେ କଟକ ଜିଲ୍ଲାରେ 7% ରହୁଛି ସଂକ୍ରମଣ ହାର। ଟିକେ ନଜର ପକାନ୍ତୁ ଗତ 10 ଦିନର ତଥ୍ୟ ଉପରେ। ଜିଲ୍ଲାରୁ ସମୁଦାୟ 4,270 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଥିରୁ ଗ୍ରାମାଞ୍ଚଳରେ 3,268 ଓ ସହରାଞ୍ଚଳରେ 1,002। ଅର୍ଥାତ୍ ଗ୍ରାମାଞ୍ଚଳରେ ଅମାନିଆଙ୍କ ଯୋଗୁଁ ହିଁ ସଂକ୍ରମଣ ହାର ବୃଦ୍ଧି ପାଉଛି। ଅନ୍ୟପଟେ ଜିଲ୍ଲାରେ ଟିକାକରଣ ମଧ୍ୟ ଚିନ୍ତାଜନକ ରହିଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଜିଲ୍ଲାରେ ସମୁଦାୟ 9,20,863 ଜଣଙ୍କୁ ଦିଆଯାଇଛି ଟିକା, ସେଥିରୁ 7,49,509 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ 1,71,354 ଜଣ ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ସେହିପରି 18-44 ବର୍ଷ ବ୍ୟକ୍ତିଙ୍କ ଭିତରେ 2,94,068 ଜଣ ପ୍ରଥମ ଡୋଜ୍ ନେଇଥିବା ବେଳେ ମାତ୍ର 410 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ତେବେ ଆଗାମୀ ସମୟରେ ଏହା କମିବ ବୋଲି ଜିଲ୍ଲାପାଳ ଆଶାବାଦୀ ଥିବା କହିଛନ୍ତି। ମୁଁ ଯେତିକି ଦୂର ଦେଖିପାରୁଛି, କଟକର ରୁରାଲ କଟକ ସଂକ୍ରମଣ ବହୁତ ପରସେଣ୍ଟେଜ୍ ବହୁତ ରିଡ୍ୟୁସ୍ଡ, ଏବଂ ଅର୍ବାନ ଏରିଆରେ ମଧ୍ୟ ଏଇଟା ରିଡକ୍ସନ୍ ଫେଜ୍ରେ ବର୍ତ୍ତମାନ ରହିଛି। ଆଉ ଆମ ପାଖରେ 4-6 ଦିନ ସମୟ ଆମର ତ ଅଛି, ଆପଣଙ୍କର 7 ଦିନ ସମୟ ପ୍ରାୟ ଅଛି, ତା ଭିତରେ ସବଷ୍ଟାନ୍ସିଆଲି ରିଡ୍ୟୁସ୍ କରିଯିବ ବୋଲି ମୁଁ ଆଶା କରୁଛି। ଲୋକଙ୍କୁ ସମସ୍ତଙ୍କୁ ଗାଇଡ଼ଲାଇନ୍ ସରକାର ଦେଇଛନ୍ତି, ଆଉ ସମସ୍ତେ ନିଜେ ସଚେତନ ନାଗରିକ ହିସାବରେ ବି ମାନିବା କଥା ଯେ ଲକଡାଉନ୍ ଖୋଲିଛନ୍ତି ସରକାର ଆମ ଭଲ ପାଇଁ, ତାକୁ କେବେ ବି ମିସ୍ୟୁଟିଲାଇଜ୍ ନ କରନ୍ତୁ। ଲକଡାଉନ୍କୁ ଗାଇଡ଼ଲାଇନ୍ ମାନନ୍ତୁ, ଦେଖିବେ ନିଶ୍ଚୟ ଆମେ ଥାର୍ଡ ୱେଭ୍ ପାଇବା ନାହିଁ। ସମସ୍ତ ପ୍ରକାରର କଟକଣା ଲାଗୁ ହେବା ସତ୍ତ୍ୱେ କାହିଁକି ଜିଲ୍ଲାରେ କରୋନା ଗ୍ରାଫ ଖସୁନି, ଏହା ଏବେ ଚିନ୍ତାର କାରଣ। ବାଙ୍କୀରୁ କାହ୍ନୁଚରଣ, ନିଆଳିରୁ ଦେବବ୍ରତ, କଟକରୁ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।